ଏଠି ବନେଇଛି ବିନା ପିଆଜ ରସୁଣ ବାଲା ରାଜମା ତଡ଼କା। ଆଗ ପ୍ରସ୍ତୁତ କରିବା ଶୁଖିଲା ମସଲା, ସେଥିପାଇଁ ନେଇଛି କିଛି ଧନିଆ, ଡାଲଚିନି, ଗୁଜୁରାତି, ମରିଚ, ଟିକେ ଜିରା ନେଇକିରି ତାକୁ ଭଲସେ ଭାଜିକିରି ରଖିଦେଇଛି। ତାପରେ ତେଲ ପକେଇକିରି ତା ଦେହରେ ଅଦା ଆଉ ଟମାଟୋ ପକେଇକିରି ତା ଦେହରେ ଧନିଆ କିଛି ପକେଇକିରି ତାକୁ ଭାଜି ନେଇକିରି ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ମୁଁ ପ୍ରେସର କୁକର ନେଇଛି। ପ୍ରେସର କୁକରରେ ତେଲ ଦେଇକିରି ଜିରା, କଞ୍ଚା ଲଙ୍କା, ତେଜପତ୍ର ଫୁଟେଇକିରି ତା ଦେହରେ ଟମାଟୋ ପକେଇଛି। ଶୁଖିଲା ମସଲା ଥିଲା ସେ ଥଣ୍ଡା ହେଇ ଆସିଲାଣି, ତାକୁ ମୁଁ କୁଟି ନେଇଛି। ଏଠି ଟମାଟୋ କଷି ହେଇ ଆସିଲାଣି। ତାପରେ ଆମେ ନେବା ଯେଉଁ ରଖିଥିଲି ଭାଜିକିରି ଟମାଟୋ ଅଦାର ତାକୁ ପେଷ୍ଟ କରିନେବା। ପେଷ୍ଟ କରିନେଇ ମୁଁ ଏଠି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକିରି ମୁଁ ତାକୁ ଭଲସେ କଷି ନେଇଛି। ଶୁଖିଲା ମସଲା ରଖିଥିଲି ତାକୁ ଏଠି ପକେଇ ନେଇ ଆସିଲାଣି। ତାପରେ ଆମେ ତାକୁ ଦେଇଦେବା ରାଜମା। ମୁଁ ଏଠି କଞ୍ଚା ରାଜମା ଡାଇରେକ୍ଟ ପ୍ରେସରରେ କରିକିରି ସିଝେଇଛି। ତାକୁ ଟିକେ ଏପଟ ସେପଟ କରିକିରି ତାପରେ ମୁଁ ଗରମ ପାଣି ଦେଇ ନେଇଛି। ତାପରେ କଭର ଦେଇକିରି ସିଝେଇବା ପାଇଁ ଛାଡ଼ିଥାଏ। ରେଡ଼ି ହେଇଗଲା ମୋର ଏଇଠି ତରକାରୀ ରେଡ଼ି ହେଇଯାଇଛି। ତାପରେ ଆମେ ଟିକେ ଦାବି ଦେବା। ଦେଖନ୍ତୁ ସିଝି ଯାଇଛି। ତାପରେ ଲାଷ୍ଟରେ ଧନିଆ ପତ୍ର ଦେଇକିରି ତାପରେ ମୁଁ ଗୋଟେ ତାଟିଆକୁ ବାହାର କରି ନେଇଛି। ଆମେ ଯାଉଛୁ ଖାଇବା ପାଇଁ। କେମିତି ଲାଗିଲା ଲାଇକ୍ କରିବେ। ରଖୁଛି।